ସ୍ତ୍ରୀ ଯଦି ସୁନ୍ଦରୀ ଅଛି ତା ମାନେ ନାହିଁ ଯେ ଗୋଟେ ସ୍ୱାମୀ ତା ହାତ ମୁଠାରେ ରହିଯିବ। ହାତ ମୁଠାରେ ରହିବା ପାଇଁ ଗୋଟେ ସୁନ୍ଦର ହୃଦୟ ଥିବା ଦରକାର, ସୁନ୍ଦର ବ୍ୟବହାର ହେବା ଦରକାର, ସେବା ଭାବ ରହିବା ଦରକାର, ଆପଣାପଣ ଭାବ ରହିବା ଦରକାର। ଆଜିକାଲି ଦେଖିଥିବେ ଏ ଜିନିଷ କିଛି ସ୍ତ୍ରୀଙ୍କ ପାଖରେ ନଥିବା ଯୋଗୁଁ ତ ତାଙ୍କେ କଳା ହଉ ମଧ୍ୟ ପଛେ ଆଉ ଗୋଟେ ଝିଅକୁ ଖୋଜୁଛନ୍ତି, ଆଉ ଗୋଟେ ସ୍ତ୍ରୀ ପାଖକୁ ଯାଉଛନ୍ତି। ଆଜିକାଲି ଦେଖିଥିବେ ସ୍ୱାମୀ ସ୍ତ୍ରୀ ସୁନ୍ଦର ଥିବ ହେଇକି ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଖୁସି ନାହାନ୍ତି, ଝଗଡ଼ା ରହୁଛି। କ'ଣ ପାଇଁ? କିଛିଟା ଗୋଟେ ତ କମ୍ ହେଉଛି ନା। ସେ ଯୋଗୁଁ ମୁଁ କହିବାରେ ଖାଲି ସୁନ୍ଦରୀ ହେଇଗଲେ ଗୋଟେ ସ୍ତ୍ରୀ ହେବ ନାହିଁ, ତା ସ୍ୱାମୀ କଣ୍ଟ୍ରୋଲ କରିପାରିବ ନାହିଁ। କାରଣ ଆଜିକାଲି ସୁନ୍ଦରୀ ସ୍ତ୍ରୀ ମଧ୍ୟ ଡିଭୋର୍ସ ବହୁତ ପାଉଛନ୍ତି। କଳା ଝିଅ ମଧ୍ୟ ଆଜିକାଲି 50-60 ବର୍ଷ ପର୍ଯ୍ୟନ୍ତ ଦେଖୁଛ ନିଜ ଜୀବନସାଥୀ ସହିତ ବିତେଇକି ଦେଖି ଦେଉଛନ୍ତି ସଂସାର କରିକିରି। ସେ ଯେଉଁ ସୁନ୍ଦର ମାଇନା କରେ ନାହିଁ। ତମେ କେତେ ସୁନ୍ଦରରେ ଭଲ ପାଇ ତାଙ୍କ ଘରଟା ତମେ କେତେ ସମ୍ମାନ ଦେଇକିରି ତାଙ୍କ ବାପା ମାଆକୁ ତମେ ଘରଟା ଚଳେଇକି ଦେଖାଉଛ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ବୁଝିଲ? ଜୟ ଜଗନ୍ନାଥ।